ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ କରୋନାର ମହାମାରୀ ଚାଲିଛି ଆଉ ସବୁଦିନ ସକାଳେ ଆପଣ 2-4 ଦିନକୁ ତଳେ ଦେଖିବେ ହଠାତ୍ ଗୋଟେ ପ୍ରେସ୍ ମିଟ୍ ହେଉଛି। ପ୍ରେସ୍ ମିଟ୍ରେ ସରକାରଙ୍କ ତରଫରୁ ଜଣେ ଆସୁଛନ୍ତି ଆଉ ସେ କହୁଛନ୍ତି ଯେ କାଲିଠୁ ସଟ୍ଡାଉନ୍, ପରଦିନଠୁ ବନ୍ଦ, 7ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ, 1ରୁ 2ଟା ପର୍ଯ୍ୟନ୍ତ ବନ୍ଦ। ଆମେ ପ୍ରଥମରୁ 3 ମାସ 4 ମାସ ପର୍ଯ୍ୟନ୍ତ ରାଜ୍ୟବାସୀ ଓ ସମସ୍ତେ ଦେଶ ସାରା ଲୋକ ସମସ୍ତେ ସପୋର୍ଟ କଲେ, ଦୀପ ଜଳେଇଲେ, ତାଳି ମାରିଲେ, ଟର୍ଚ୍ଚ ଜଳେଇଲେ, ସବୁକିଛି କରିଛନ୍ତି ଯାହା ସରକାର କହିଛନ୍ତି, ସରକାରଙ୍କୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। କିନ୍ତୁ କେତେ ଦିନ ଆଉ ପୂର୍ଣ୍ଣ ସମର୍ଥନ କରାଯିବ? ମୋତେ ଲାଗୁନି ସମର୍ଥନର କିଛି ଭ୍ୟାଲ୍ୟୁ ହେଉଛି, ସମର୍ଥନ କିଛି ମିଳୁଛି। ଦିନକୁ ଦିନ କରୋନା ବଢ଼ି ଚାଲିଛି, ସରକାର ବିଫଳ। ମୁଁ ସରକାରଙ୍କ ବିରୋଧରେ କହିବାକୁ ଚାହୁଁନି, ମୁଁ କହିବାକୁ ଚାହୁଁଛି ସେ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଯେଉଁମାନଙ୍କ ସ୍କୁଲ ଫିସ୍ କମିନି ସରକାର କହିଥିଲେ, ଯେଉଁମାନଙ୍କର EMI କମିନି ସରକାର କହିଥିଲେ, କିନ୍ତୁ ସେ ସମସ୍ତଙ୍କର ପଇସା ବଢ଼ି ଚାଲିଛି। କ'ଣ କରିବେ ସେମାନେ? ଯେଉଁ ଲୋକଟା ରୋଡ଼ ସାଇଡ଼୍ରେ ଜାମୁକୋଳି ବିକୁଥିଲା ସେ କ'ଣ କରିବ? ତାର ଯେତେବେଳେ ଗୋଟେ ଦିନରେ ଗୋଟେ ବେଳୁ ବନ୍ଦ ହେଇଯାଉଛି ସେ କ'ଣ କରିବ? ଦିନ ସାରା ବିକିଲେ 100 ଟଙ୍କା ପାଉଥିଲା, ସେ କ'ଣ କରିବ? କ'ଣ କରିବ ସେ ମଲ୍ରେ ଚାକିରି କରିଥିବା ଲୋକଟା ଯିଏ ଦିନକୁ ଦରମା ପାଉଥିଲା, ଯିଏ 5000 ଟଙ୍କାର ଦରମା ପାଉଥିଲା, ସେ କ'ଣ କରିବ? ତା ଘରକୁ ସେ କେମିତି ଚଳେଇବ? ତାଠୁ ଭାବେ ତା କିଛି ଦିନ ପରେ ସେ ସୁଇସାଇଡ଼୍ କରିଦେବ। ସରକାର ସେମାନଙ୍କ ପାଇଁ କିଛି ଭାବି ନାହାନ୍ତି, ଖାଲି ଗୋଟେ ଥୋପି ଦେଇ ଚାଲିଛନ୍ତି ସାଧାରଣ ଲୋକଙ୍କ ଉପରେ ଯେ ଆଜିଠୁ ଲକଡାଉନ୍, କାଲିଠୁ ଲକଡାଉନ୍, ପରଦିନଠୁ ଲକଡାଉନ୍। ସେ ଲକଡାଉନ୍କୁ ଆମେ ସମସ୍ତେ ସମର୍ଥନ କରୁଛୁ, କରିବା ବି ଦରକାର, କିନ୍ତୁ ଭୋକଟାକୁ କେମିତି ବଞ୍ଚେଇବୁ ଆଜ୍ଞା? ଭୋକଟା କେମିତି ରହିବ? କାଲି ସକାଳେ ଯେତେବେଳେ ମୋ ଛୁଆ ମୋତେ କ'ଣ ମାଗିବ, ମୁଁ ତାକୁ କେଉଁଠୁ ଆଣିକି ଦେବି? କେଉଁଠୁ ସେ ପଇସା ଆଣିବି? ସରକାର ତ ଲକଡାଉନ୍ କରିଦେଇଛନ୍ତି, ବାହାରକୁ ଗଲେ ପୋଲିସ ମାରିବ, ଘରେ ରହିଲେ ଭୋକ ମାରିବ, ମରିବା ଛଡ଼ା ଆଉ କିଛି ବାଟ ନାହିଁ। କରୋନାକୁ କେତେ ଜଗିବୁ? ଆମେ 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 ସୋସିଆଲ୍ ଡିଷ୍ଟାନ୍ସକୁ ମାନୁଛୁ। ଯଦି ମାସ୍କ ଆଉ ସୋସିଆଲ୍ ଡିଷ୍ଟାନ୍ସରେ ସବୁକିଛି ହେଉଛି, ଲକଡାଉନ୍ ଯୋଗୁଁ ସମସ୍ତେ ବଞ୍ଚି ପାରୁଛନ୍ତି, କରୁଛନ୍ତି କ'ଣ ସରକାର? ଲକଡାଉନ୍ ତ ଏବେ ବି କରିଛନ୍ତି, ସଟ୍ଡାଉନ୍ ତ ଏବେ ବି କରିଛନ୍ତି, ବଟ୍ କରୁଛନ୍ତି କ'ଣ? ମୁଁ ତ ଦେଖୁନି କାହିଁ ଆମ ଏରିଆରେ ସାନିଟାଇଜ୍ ହେଉଛି, କିଛି ହେଉଛି, କିଛି ତ କାମ ହେଉନି, କେଉଁଠି କିଛି ଚେକିଂ କରୁନାହାନ୍ତି, ଟେଷ୍ଟ କରୁନାହାନ୍ତି, କିଛି କରୁନାହାନ୍ତି। କିନ୍ତୁ ସରକାର ଯେଉଁ ଜିନିଷ କରୁଛନ୍ତି, ସରକାର ଯେଉଁ ଲକଡାଉନ୍ କରୁଛନ୍ତି, ତାକୁ ଅଲରେଡ଼ି 3 ମାସ 4 ମାସ ହେଲାଣି ଲୋକ ସମର୍ଥନ କଲେଣି। ଆଜି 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 ସ୍କୁଲ ଫିସ୍, ସ୍କୁଲକୁ ଛୁଆମାନେ ଯାଉନାହାନ୍ତି, ବଟ୍ କିଛି ପ୍ରାଇଭେଟ୍ ସ୍କୁଲ ମାନେ ତାଙ୍କ ଫିସ୍ ନେଉଛନ୍ତି, ତାଙ୍କ ଫିସ୍ ସେମାନେ ମାଗୁଛନ୍ତି। ସରକାର ସେଠି ନୀରବ, ସରକାରଙ୍କର ଏଜେନ୍ସି ସେଠି ନୀରବ। ସରକାରଙ୍କ ଏଜେନ୍ସି ସେଠି କ'ଣ ପାଇଁ ନୀରବ? ସରକାରଙ୍କ ଏଜେନ୍ସି ସେଠି ଏଇ ପାଇଁ ନୀରବ ଯେ ସରକାରଙ୍କ ପାଖରେ କିଛି ନାହିଁ। ଆମେ ଭୋଟଟି ଦେଇନଥିଲୁ ସୁବ୍ରତ ବାଗଚୀଙ୍କୁ, ଆମେ ଭୋଟଟି ଦେଇଥିଲୁ ନବୀନ ବାବୁଙ୍କୁ, ଆମେ ଭୋଟଟି ଦେଇଥିଲୁ ନରେନ୍ଦ୍ର ମୋଦିଙ୍କୁ। ତ ସେମାନେ କ'ଣ କରୁଛନ୍ତି? କ'ଣ କେତେ କରୋନା ସହିତ ଆମେ କେମିତି ଲଢ଼ିବା? ଯଦି ଆମେ କରୋନା ସହିତ ବି ଲଢ଼ି ଯାଉଛେ, ଠିକ୍ ଅଛି, ଆମେ କରୋନାଠୁ କାଲି ଜିତି ଯାଇପାରିବା, ତାପରେ ଆମେ ବଞ୍ଚିବା କେମିତି? ଜୀବନ ବି ଦରକାର, ଜୀବିକା ବି ଦରକାର। ବର୍ତ୍ତମାନ ପୋଜିସନ୍ରେ 6 ମାସ ହେଲାଣି ଆମ ଜୀବନଟା ବଡ଼ ହେଇକି ଥିଲା, ବର୍ତ୍ତମାନ ଆମ ଜୀବିକାଟା ବଡ଼, କାରଣ ଆମକୁ ଆମ ଘରେ ଭୋକ ମାରିଦେଉଛି। ଆପଣମାନେ କିଛି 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 ସରକାରଙ୍କ ପାଖରେ କୌଣସି ଜିନିଷ ପହଞ୍ଚୁନି। ଗୋଟେ ମଧ୍ୟବିତ୍ତ ପରିବାର ଲୋକ କ'ଣ କରିବ? ଗରିବ ଲୋକକୁ ଆପଣ ଡାଲି ଭାତ ଚାଉଳ ଦେଇ ଦେଉଛନ୍ତି, ଠିକ୍ ଅଛି, ଲୋକ ବହୁତ ସୋସିଆଲ୍ ୱାର୍କର୍ସ ଅଛନ୍ତି ଯେଉଁମାନେ ବହୁତ ଭଲ କାମ କରୁଛନ୍ତି, ଲୋକଙ୍କୁ ନେଇକି ଦେଉଛନ୍ତି, କିନ୍ତୁ ସେ ମଧ୍ୟବିତ୍ତ ପରିବାରର କଥା ଭାବନ୍ତୁ ଯେ 15,000 ଟଙ୍କା ମାସର ଦରମାରେ ତାଙ୍କ ପରିବାରକୁ ଚଲାଏ। ସେ ଯେତେବେଳେ ମାଗିବ ତା ଛୁଆ ପାଠ ପଢ଼ିବା ପାଇଁ, ତା ଛୁଆ ଜିନିଷ କରିବା ପାଇଁ, ତା ଛୁଆ ତା ସ୍ତ୍ରୀ ଜିନିଷ କିଣିବା ପାଇଁ, ସେତେବେଳେ ସେ ଦେଇପାରିବନି, ତା ଭିତରେ ଝଗଡ଼ା ହେବ, ସେ ସୁଇସାଇଡ଼୍ କରିବ। ତାର କାରଣ ବି ସରକାର। କରୋନାକୁ ଆମେ ତିଆରି କରିନେ ଆଜ୍ଞା। ଯେତେବେଳେ ଏୟାରପୋର୍ଟ ବନ୍ଦ କରିବାର ଥିଲା ସେତେବେଳେ ଚୁପ୍ ବସିଲେ, ଆଉ ଆଜି ଦେଶ ବନ୍ଦ କରିକି ଖୁସି ନେଉଛନ୍ତି, ବାହା ବାହି ନେଉଛନ୍ତି ସମସ୍ତେ। ଆଉ ଆମମାନେ ବି ତାଙ୍କ ସହିତ ଖୁସି ହେଇଯାଉଛେ। ଲକଡାଉନ୍ 1, ଲକଡାଉନ୍ 2, ଲକଡାଉନ୍ 3, ଅନଲକ୍ 1, ଅନଲକ୍ 2, ଅନଲକ୍ 3, କ'ଣ ହେଉଛି ଏଇଠି? କ'ଣ ଲକଡାଉନ୍? ବଞ୍ଚିବାଠୁ ଜୀବନଠୁ ବଡ଼ କ'ଣ ଲକଡାଉନ୍? ଆମେ ମାନିବାକୁ ରାଜି, ସୋସିଆଲ୍ ଡିଷ୍ଟାନ୍ସ, ଫେସ୍ ମାସ୍କ ସବୁ ଆମେ ମାନିବାକୁ ରାଜି, ସବୁ। ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ସରକାରଙ୍କୁ, ଫେସ୍ ମାସ୍କ ନ ପିନ୍ଧିଲେ ଆପଣ ଆମ ଉପରେ ଫାଇନ୍ ପକାଉଛନ୍ତି, ଆମେ ରାଜି। ଯେତେବେଳେ ହସ୍ପିଟାଲରେ ସିଟ୍ଟା ମିଳୁନି, ଫାଇନ୍ଟା କିଏ ଦେବ? ସେ ଫାଇନ୍ କ'ଣ ସରକାର ଦେବେନି? ସିଟ୍ଟା ମିଳିବାର ଫାଇନ୍? ଯଦି ଦରମା ବନ୍ଦ କରୁଛନ୍ତି, ଯଦି ଲୋକଙ୍କର ଜୀବନ ଜୀବିକାକୁ ଆପଣ ବନ୍ଦ କରୁଛନ୍ତି, ତାହେଲେ ସେ ଗଭର୍ଣ୍ଣମେଣ୍ଟ ଅଫିସର୍ସମାନଙ୍କ ଜୀବନ ଜୀବିକାକୁ ବି ବନ୍ଦ କରନ୍ତୁ, ସେମାନଙ୍କ ପଇସା ବି ବନ୍ଦ କରନ୍ତୁ, ସେମାନଙ୍କ ଦରମା ବି ବନ୍ଦ କରନ୍ତୁ। ଟିଭି ଆଗରେ ଆସି 4ଟା ମିଡ଼ିଆବାଲାଙ୍କୁ ଡାକିକି 15ଟା ମିଡ଼ିଆବାଲାଙ୍କ ଆଗରେ ବସି ଗପ କହିଦେଲେ ହୁଏନି। ଆପଣମାନେ ସମସ୍ତେ କହୁଛନ୍ତି କ'ଣ କରିଛନ୍ତି ସେଇଟା କୁହନ୍ତୁ। ଆପଣମାନେ କରୋନାଠୁ ଲଢ଼ିବା ପାଇଁ ସରକାର କ'ଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା? ଆପଣ ଅର୍ଡ଼ର ଦେଇଛନ୍ତି ସ୍କୁଲମାନଙ୍କୁ ପଇସା ନ ଦେବା ପାଇଁ। ଆପଣ ଗୋଟେ ବି କେଉଁ ଅଭିଭାବକଙ୍କୁ ପଚାରନ୍ତୁ, ସେମାନେ ପଇସା ଦେଉଛନ୍ତି ନା ଦେଉନାହାନ୍ତି? ସେମାନେ ପ୍ରତି ମାସରେ ପଇସା ଦେଉଛନ୍ତି। ତାହା ସରକାରଙ୍କ ପାଖରେ କ'ଣ ହିସାବ ନାହିଁ, ଲିଷ୍ଟ ନାହିଁ? ସବୁ ଅଛି ସରକାରଙ୍କ ପାଖରେ। ସରକାର ଫିର୍ ବି ନୀରବ। 2-3ଟି ବାଟ ଅଛି ଆଜ୍ଞା। ଆଇଦର ଲକଡାଉନରେ ଆପଣ ଘରେ ରହିବେ, ନହେଲେ ବାହାରକୁ ଗଲେ ଆପଣ କରୋନା ମାରିଦେବ, ନହେଲେ ପୋଲିସ ମାରିଦେବ। ଦ୍ୱିତୀୟ, ଆପଣ ସୁଇସାଇଡ଼୍ କରିଦିଅନ୍ତୁ, ଆଉ କିଛି ବାଟ ନାହିଁ। ଗୋଟେ ଗରିବ ଲୋକ ବଞ୍ଚିବ କେମିତି? ତାକୁ ଆପଣ ଖାଇବାକୁ କେଉଁଠୁ ଦେବେ? ଆପଣ ତାକୁ ଦେଉନାହାନ୍ତି। ଯେଉଁ ଲୋକଟି ପରିବା ବିକୁଛି, ଆପଣ ସେ ଲୋକଟିକି ଦେଉନାହାନ୍ତି। ସେ ଲୋକଟି ଗୋଟେ ପର୍ଯ୍ୟନ୍ତ ଯେତେବେଳେ ପରିବା ବିକୁଛି, ତାର ପରିବାଟି ରହିଯାଉଛି, ସେ କ'ଣ ତା ପରଦିନ ସେ ବାସି ପରିବାକୁ ଲୋକ କିଣୁଛନ୍ତି। ତଥାପି ସରକାର ଚୁପ୍। ଆଜି ଆପଣ I T sector ମାନଙ୍କରେ କହିଦେଉଛନ୍ତି ଲୋକଙ୍କୁ ଯେ ତାଙ୍କୁ 50% ସ୍ୟାଲେରୀ ଦିଆଯିବ। ଆପଣ କୁହନ୍ତୁ, ଗୋଟେ ଲୋକ 3000 ଟଙ୍କା ଦରମା ପାଉଥିବ, 15,000 ଟଙ୍କାରେ କେମିତି ବଞ୍ଚିବ, କେମିତି ଚଳିବ? 2 ମାସ 3 ମାସ ଠିକ୍ ଅଛି, ସେ EMI ଦେବନି, ତାପରେ ସେ ଆଉ ଲୋନ୍ ବି ପାଇବନି। ତା ପାଇଁ କ'ଣ ସରକାର ଦାୟୀ ରହିବେ? ଦାୟୀ ରହିବେନି। ସେଇ ପଇସାଟା ସେ ଆଉ ଥରେ ଦେବ, ବ୍ୟାଙ୍କ ତାକୁ କେବେ ବି ଛାଡ଼ିବନି। ଏସବୁ ଆମ ଦ୍ୱାରା ହେଉଛି। ଆମେମାନେ ସରକାରଙ୍କୁ ପ୍ରଶ୍ନ ପଚାରୁନେ, ଆମେମାନେ ସରକାର ଯାହା କହୁଛନ୍ତି ଯାହା କରୁଛନ୍ତି ଆମେ କରୁଛେ, ଆମେ କରିବା ବି ଦରକାର। ବନ୍ଦେ ଉତ୍କଳ ଜନନୀ ଗାଇବାକୁ କହିଲେ ଆମେ ଗାଇଲୁ। କରୋନା ଭଲ ହେଇଯିବ ତା ଦେହରେ ତା ଦ୍ୱାରା, ସେଇଟା ମୁଁ କହୁନି। ଆମମାନଙ୍କର ଏକତା ଦେଖିବା ଦରକାର। ତ ସରକାରଙ୍କ ପ୍ରତି ଯେମିତି ଆମର କିଛି ଅଛି, ସରକାରଙ୍କର ବି ତ ଆମ ପାଇଁ କିଛି ଅଛି ନା? ସରକାର ଆମ ପାଇଁ କିଛି କରିବେନି, ଖାଲି ଆମେ ଆମ ନିଜର କରିବା। ଯଦି ଆମେ ଆମ ନିଜର କରିବା, ଯଦି ଆମେ ଆମ ନିଜକୁ ବଞ୍ଚେଇବା, ତାହେଲେ ସରକାର ସେ ସିଷ୍ଟମ୍ କାହିଁକି ରହିବ? ସେ ସିଷ୍ଟମ୍ର କ'ଣ କାମ? ଏଇଟା କ'ଣ ଅନୱାଣ୍ଟେଡ଼ ଲକଡାଉନ୍ ନୁହେଁ? ଏଇଟା କ'ଣ ଅନୱାଣ୍ଟେଡ଼ ଲକଡାଉନ୍ କୁହାଯାଏନି? ଆପଣ ବିନା ପ୍ଲାନ୍ର ଲକଡାଉନ୍ ନୁହେଁ? ଆପଣ ଯଦି ପ୍ଲାନ୍ କରିକି ଲକଡାଉନ୍ କରୁଥିଲେ, ହଁ ମାନୁଛୁ ରୋଗଟା ପ୍ଲାନ୍ରେ ଆସିନଥିଲା, ବଟ୍ ରୋଗଟା ଆସିବା ତ ଆପଣ ଜାଣିଥିଲେ ନା, ଆପଣଙ୍କ ଇଣ୍ଟେଲିଜେନ୍ସ ଜାଣିଥିଲା ନା। ରୋଗଟା ଯେତେବେଳେ ଚାଇନାରେ ହେଲା, ଲୋକ ତ ଇଣ୍ଡିଆରୁ ତିଆରି ହେଇନି, ଭାରତବର୍ଷରୁ ତିଆରି ହେଇନି, ବାହାରୁ ତିଆରି ହେଇଛି, ବାହାରୁ ଆସିଛି। ତା ପାଇଁ ଆଜି ଆମେମାନେ ବସିଛେ। ଅମୀର ଲୋକମାନେ ନେଇକି ଆସିଛନ୍ତି ସେ ରୋଗକୁ, ଗରିବ ଲୋକମାନେ ଆଣିନାହାନ୍ତି। ଯେଉଁ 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 ଠେଲା ଗାଡ଼ିଟାରେ ବସିଥିବା ଲୋକଟିର ଆପଣ ବେପାର ବନ୍ଦ କରିଦେଉଛନ୍ତି, ଯେଉଁ ଯେଉଁ ମୋମୋ ବାଲାଟି ରୋଡ଼ ଉପରେ ବସି ଦିନ ସାରା ବିକିଲେ 200 କି 300 ଟଙ୍କା ପାଉଥିବ, ଆପଣ ତା ବେପାର ବନ୍ଦ କରିଦେଇଛନ୍ତି। ତାକୁ ଆପଣ ଦେଉ ବି ନାହାନ୍ତି କିଛି, ସେ କେମିତି ଚଳୁଥିବ ଆପଣ ପଚାରୁ ବି ନାହାନ୍ତି। ତା ବିଷୟରେ କିଏ ଭାବିବ? ଆମେମାନେ କେତେ ଜଣ, କେତେ କେତେ କେତେଟା ସୋସିଆଲ ୱାର୍କର କେତେ ଜଣଙ୍କୁ ଖାଇବାକୁ ଦେଇପାରିବେ? ସବୁବେଳେ କ'ଣ ଦେଇହେବ? ସେଇଟା କ'ଣ ପସିବୁଲ୍? ସରକାରରେ ସମସ୍ତେ ଅଛନ୍ତି, ସରକାର ବିଷୟରେ ସମସ୍ତେ କହୁଛନ୍ତି। ମୁଁ କେବେ ବି ସରକାରଙ୍କ ଏଗେନଷ୍ଟରେ କହୁନି, ଏବେ ବି କହୁନି, କିନ୍ତୁ ମୋ ନିଜ ଭୋକ ପାଇଁ ମୁଁ କହୁଛି, ନିଜେ ବଞ୍ଚିବା ପାଇଁ ମୁଁ କହୁଛି। ନିଜେ ବଞ୍ଚିବା ବି ଦରକାର, ତାପରେ ଯେ ସରକାର। ନିଜେ କେମିତି ବଞ୍ଚିବି ଯେତେବେଳେ ମୋତେ ମୋ ଜୀବିକା, ମୋ ଜୀବନ ପଳେଇ ଯାଉଛି, ସେତେବେଳେ ମୁଁ କେମିତି ବଞ୍ଚିବି? ଲକଡାଉନରେ ଘର ଭିତରେ ରହିବି, ଘରୁ ବାହାରକୁ ବାହାରିଲେ ବଞ୍ଚିବି କେମିତି? ପରିବାଟା ଯେଉଁ ଆଜି ବିକ୍ରି ହେଉଛି ତାକୁ କିଣିବି କେମିତି? କିଏ ଦେବ ସେ ପଇସା? କେଉଁଠୁ ଆସିବ? ବେପାର ତ ବନ୍ଦ, ଆପଣ ତ ସବୁ ଜିନିଷ ବନ୍ଦ କରିଦେଇଛନ୍ତି। ଦୁଇଟି ବାଟ, ଆଇଦର ସରକାର ଲକଡାଉନକୁ, କରୋନାକୁ ମ୍ୟାନେଜ୍ କରିବା ପାଇଁ କିଛି ପ୍ଲାନ୍ ତିଆରି କରନ୍ତୁ, କରୋନାକୁ ମ୍ୟାନେଜ୍ କରନ୍ତୁ, ୟା ଫିର୍ ଲୋକଙ୍କ ଜୀବନ ବଞ୍ଚାନ୍ତୁ, ୟା ଫିର୍ ଦୁଇଟା ବାଟ ଆତ୍ମହତ୍ୟା ପାଇଁ ଅନୁମତି ଦେଇଦିଅନ୍ତୁ। ତାହେଲେ ହୁଏତ କିଛି ଲୋକଙ୍କ ଜୀବନ ବଞ୍ଚିଯିବ, କିଛି ପରିବାର ବଞ୍ଚିଯିବ। ଆପଣମାନଙ୍କ ମୁହଁରେ ଆପଣମାନେ ଏମିତି ଆମେ ଘରେ ରହି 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 ମରିଯିବା ଅପେକ୍ଷା ସୁଇସାଇଡ଼୍ କରିଦେବା ବେଟର୍। ମୋ ମତରେ ତ ସୁଇସାଇଡ଼୍ କରିଦେବା ବେଟର୍। ସରକାର ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଭାବନ୍ତିନି, ସରକାର ଗରିବ ଲୋକଙ୍କ ପାଇଁ ଭାବୁଛନ୍ତି। ତାଙ୍କ ପାଇଁ ବି କେତେ ଭାବୁଛନ୍ତି ସେମାନେ ଜାଣିଥିବେ। ବହୁତ ଲୋକ, ଯେଉଁ ଭିକାରୀଟି ଆଜ୍ଞା ଭିକ ମାଗେ, ଯେଉଁ ଭିକାରୀଟି ଆଜ୍ଞା ରୋଡ଼ରେ ବୁଲିକି ଭିକ ମାଗେ, ସିଏ କ'ଣ କରିବ? ସେ କେଉଁଠୁ 2 ପଇସା ପାଇବ? ସେ ତା ଘରେ କେମିତି ବଞ୍ଚିବ? ସେ କଥା ସରକାର ଭାବିନାହାନ୍ତି। ଆପଣ 500 ଟଙ୍କା ଦେଇଦେବେ ଖାଇବା ପାଇଁ, ଆପଣ ଚାଉଳ ଦେଇଦେବେ, ଡାଲି ଦେଇଦେବେ, କେତେ ଦିନ ଆଜ୍ଞା, କେତେ ଦିନ ଦେଉଥିବେ? ଏଇ ସୋସିଆଲ ୱାର୍କର ମାନେ ମୁଁ ଦେଖୁଥିଲି ଫାଷ୍ଟରୁ, ଆପଣମାନେ ସମସ୍ତେ ଦେଖିଥିବେ ଫେସବୁକ୍ରେ ସମସ୍ତେ ବହୁତ ପରିମାଣରେ ଦେଉଥିଲେ, କିନ୍ତୁ ଏବେ ଆପଣ ଦେଖିବେ ଫେସବୁକ୍ର ସେୟାର କମିଯାଇଛି, ଲୋକଙ୍କୁ ଦେବା ଷ୍ଟାଇଲ୍ କମିଯାଇଛି। କେତେ ଦିନ ଦେବେ ଆଜ୍ଞା? କେତେ ଦିନ ଦେବେ? କେତେ ଦିନ ଆପଣ ମାଗିକି ଖାଇବା? କେତେ ଦିନ ଲୋକ ଆପଣଙ୍କୁ ଦେଉଥିବେ? ସମସ୍ତଙ୍କୁ ବଞ୍ଚିବା ଦରକାର, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସରକାର ଖାଲି ମିଡ଼ିଆ ଆଗରେ ବସିକି ଲକଡାଉନ୍ ଆଜି ହେଇଗଲା, କାଲି 7ଟାରୁ 10ଟା, ପରଦିନ 8ଟା, କ'ଣଟା ହେଇଗଲା? କ'ଣଟା ହେଇଗଲା? କ'ଣଟା ହେଇଗଲା ଲକଡାଉନରେ? ଆମେ 7 ଦିନ ମାନିଲୁ, କ'ଣଟା ହେଇଗଲା? ଆପଣ ଟେଷ୍ଟ କଲେ କି? କରି ତ ନାହାନ୍ତି। ଆପଣ କହୁଛନ୍ତି କମ୍ୟୁନିଟି ସ୍ପ୍ରେଡ୍ ହେଇନି, ଆମେ କେମିତି ଜାଣିଲୁ? ଆମେ କେମିତି ଜାଣିଲୁ କମ୍ୟୁନିଟି ସ୍ପ୍ରେଡ୍ ହେଇନି ବୋଲି? ଆପଣ ତ କାହିଁ କାହାକୁ ଦେଉନାହାନ୍ତି। ଆମେ ଏଇ ପାଖରେ ଦେଖୁଛୁ, ଏଇ ପାଖରେ ବହୁତ ଲୋକଙ୍କ ଘରେ ତ ଆପଣ ତାଙ୍କ ଘର ଭିତରେ ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ତାଙ୍କ ଘରେ ପୋଲିସ ଜଗୁନାହାନ୍ତି, ତ କେମିତି ଜାଣିଲେ ସେ ଘରୁ ବାହାରୁଛନ୍ତି କି ବାହାରୁନାହାନ୍ତି? ଆପଣ କାହାକୁ କେମିତି ଜଗିବେ? ଆମ ଘରେ ବି ସେ କେସ୍ ହେଇଥିଲା, କେମିତି ଆପଣ ଜାଣିଲେ ମୁଁ ଘରୁ ବାହାରିକି ବାହାରିନି? ମୁଁ କେତେ ସଚେତନ ଆପଣ କେମିତି ଜାଣିଲେ? ଆପଣ ତ ଟେଷ୍ଟ କରୁନାହାନ୍ତି। ଆପଣ ଯଦି ଟେଷ୍ଟିଂ କରନ୍ତେ ତାହେଲେ ଆପଣ ବୋଧହୁଏ ସେଇ ଗରିବ ଲୋକଙ୍କ ପାଇଁ କିଛି ନ୍ୟାୟ ହେଇଯାନ୍ତା। ଯାହେଲେ ଆପଣ ଜାଣିଦିଅନ୍ତେ ଏ ଏରିଆରେ କରୋନା ନାହିଁ, ସେ ଆପଣମାନେ ବେପାର କରନ୍ତୁ, କି ଏରିଆରେ କରୋନା ନାହିଁ, କି ଭୁବନେଶ୍ୱର କରୋନା ମୁକ୍ତ ହେଇଗଲା, କି ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ପାଇଁ ଆପଣଙ୍କ ପାଖରେ ପ୍ଲାନ୍ ଆଉଟ୍ କ'ଣ ଅଛି ଆପଣ କହୁନାହାନ୍ତି। ଆପଣ ଖାଲି ଆପଣଙ୍କ ଅର୍ଡ଼ର ଆଣିକି ଆମ ଉପରେ ଥୋପୁଛନ୍ତି। ଆପଣ ଆପଣଙ୍କ କ୍ରାଇଟେରିଆ କହୁନାହାନ୍ତି, ଆପଣଙ୍କ କାର୍ଯ୍ୟକ୍ରମ କହୁନାହାନ୍ତି। ଆପଣଙ୍କ କାର୍ଯ୍ୟକ୍ରମ କୁହନ୍ତୁ, ଆମେ ସପୋର୍ଟ କରିବୁ। ଆପଣଙ୍କ କାର୍ଯ୍ୟକ୍ରମ ଥିଲା ତାଳି ମାରିବା, ଆପଣଙ୍କ କାର୍ଯ୍ୟକ୍ରମ ଥିଲା ଦୀପ ଜଳାଇବା, ଆଉ ଆପଣଙ୍କ କାର୍ଯ୍ୟକ୍ରମ ଥିଲା ଆମମାନେ ସମସ୍ତଙ୍କୁ ସୁଇସାଇଡ଼୍ କରିକି ମାରିବାର ଗୋଟେ ବାଟ ତିଆରି କରିବା। ନବୀନ ବାବୁ, ଆମେ ଆପଣଙ୍କୁ ଭୋଟ୍ ଏଇପାଇଁ ଦେଇନଥିଲୁ। ସେ ଗରିବ ଲୋକଟା ଯିଏ ନବୀନ ବାବୁଙ୍କର ଗଞ୍ଜି ପିନ୍ଧିକି ବୁଲୁଥିଲା, ସେ ଆଜି ବି ସେ ଗଞ୍ଜି ପିନ୍ଧିକି ବୁଲୁଛି ଆଉ ରୋଡ଼ ସାଇଡ଼୍ରେ ଶୋଇଛି ଆଜ୍ଞା, ତାକୁ ଖାଇବାକୁ କେହି ଦେଉନାହାନ୍ତି। ଏଠି ସରକାର ବଡ଼, ଜୀବିକା ବଡ଼, ଜୀବନ ବଡ଼ ନା ଇଜ୍ଜତ ବଡ଼? ବିଚାର ଆପଣଙ୍କର, ଆପଣମାନେ ବିଚାର କରିବେ। ଘରେ ରହିଲେ କରୋନା ମାରିଦେବ, ବାହାରକୁ ଗଲେ କରୋନା ମାରିଦେବ, ଆଉ ଘରେ ରହିଲେ ଭୋକ ମାରିଦେବ। ଭୋକଠୁ ବଡ଼ ମୋ ମତରେ କରୋନା ନୁହେଁ। ସରକାରଙ୍କୁ ଚିନ୍ତା କରିବା ଦରକାର, ସେ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଚିନ୍ତା କରିବା ଦରକାର। ଖାସ କରି ସେ ସ୍କୁଲ ଫିସ୍ଟା ଆଟଲିଷ୍ଟ ଆପଣ ବନ୍ଦ କରିଦିଅନ୍ତୁ। ସେ ସ୍କୁଲ ଫିସ୍ଟା ଯେଉଁ ବଡ଼ ବଡ଼ ସ୍କୁଲ ମାନେ ଲୋକଙ୍କ ପାଖରୁ ଝୁଣିକି ପଇସା ନେଉଛନ୍ତି, ସେମାନଙ୍କ ପାଇଁ ତ ଆଟଲିଷ୍ଟ କିଛି କରନ୍ତୁ। ସ୍କୁଲ ଯାଉନା, ନୋ ସ୍କୁଲ ନୋ ପେ, ଏଇ ରୁଲ୍ଟି ତ ଆପ୍ଲାଏ କରନ୍ତୁ ଲୋକଙ୍କ ଉପରେ। ଏତେ ବି ଆପଣ ଲୋକଙ୍କୁ, ଆମେ ତ ସବୁ କରିବୁ, ସୋସିଆଲ ଡିଷ୍ଟାନ୍ସ ଆମେ ପାଳନ କରିବୁ, ସବୁ ତ ଆମେ କରିବୁ, ସରକାର କାହିଁକି ଅଛନ୍ତି? ସରକାରଙ୍କର କାମ କ'ଣ? ଲକଡାଉନର ସୂଚୀ ଦେବେ, ରୋଡ଼କୁ ଗଲେ ପୋଲିସକୁ ଲଗେଇ ବାଡ଼େଇବେ, ଏହା ଆପଣଙ୍କର କାମ, ଏହା ଆପଣ କରୁଛନ୍ତି। ଏହା କରୋନାର ବିରୋଧୀ। ଆପଣ କରୋନାକୁ ଜଗୁଛନ୍ତି ଏହାଦ୍ୱାରା। ଆପଣ କିଛି କରୁନାହାନ୍ତି, କିଛି ବି ଆପଣ କରୁନାହାନ୍ତି। ରାସ୍ତାରେ ସେମିତି ଲୋକ ବୁଲୁଛନ୍ତି ଆଉ ଲୋକ ବୁଲୁଥିବେ ବି। ଡରର କଥା ପଡ଼ିନି। କରୋନା ଗୋଟେ ବହୁତ ବଡ଼ ରୋଗ ନୁହେଁ ଯେ ଆମେ କରୋନାକୁ ଡରିବା। ଆପଣ ନିରାକରଣ କରିପାରୁନାହାନ୍ତି, ଆପଣ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି। ମୁଁ କହୁନି ଆମେ ଆପଣଙ୍କୁ ବେଟର୍ ମ୍ୟାନେଜମେଣ୍ଟ କରିଦେଇଥାନ୍ତୁ। ଆମେ କରିପାରିବୁନି ବୋଲି ଆପଣ ସେ ଜାଗାରେ ଅଛନ୍ତି, ଆପଣ ସରକାରରେ ଅଛନ୍ତି। ଯଦି ଆମେ ସେ ମ୍ୟାନେଜମେଣ୍ଟ କରିଥାନ୍ତୁ, ତାହେଲେ ଆମେ ବି ସରକାରରେ ଆପଣଙ୍କ ଭଳିଆ ଲୋକ ସେ ଜାଗାରେ ବସିଥାନ୍ତୁ। ଆପଣ କାପାବୁଲ୍ ଆଜ୍ଞା, କରିକି ଦେଖାନ୍ତୁ। କରିବାର ସୁଯୋଗ ଆସିଛି, କରିବା ପାଇଁ ପାୱାର ଅଛି, କରିକି ଦେଖାନ୍ତୁ। ଲୋକମାନଙ୍କ ଉପରେ ଥୋପି ଦିଅନ୍ତୁନି। କାଲି ସକାଳ 10ଟାରୁ ବନ୍ଦ, କାଲି ସକାଳ 5ଟାରୁ ବନ୍ଦ, କାଲି ସକାଳ 1ରୁ ବନ୍ଦ। ଖୋଲିବ କେବେ ଆଜ୍ଞା? କେବେ ଖୋଲିବ? କେବେ ସେମାନେ ଖାଇବାକୁ ପାଇବେ? କେବେ ସେମାନେ ବଞ୍ଚିବେ? ନା ସେମାନେ ମରିଗଲା ପରେ ଆପଣ ବଞ୍ଚେଇବେ ତାଙ୍କୁ? ମରିଗଲା ପରେ ତା ପରିବାରକୁ ବଞ୍ଚେଇବେ, ନା 2 ଲକ୍ଷ ଟଙ୍କା ଦେଇ ଚୁପ୍ ହେଇଯିବେ? କିଛି ହେଇପାରିବନି। ବଞ୍ଚିବା ଦରକାର। ଆଇଦର ଆପଣ କରୋନାର ନିରାକରଣ ପାଇଁ ଗୋଟେ ବାଟ ତିଆରି କରନ୍ତୁ, ୟା ଫିର୍ ସୁଇସାଇଡ଼୍ କରିବା ପାଇଁ ସମସ୍ତଙ୍କୁ ପ୍ଲାନ୍ ଦେଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ସେୟାର କରିବେ, ଅଦରୱାଇଜ୍ ଆପଣଙ୍କ ଇଚ୍ଛା।